ଭୂତ ଖାଉଛି ଭତ୍ତା ଟଙ୍କା, ସଧବାକୁ ବିଧବା ସଜେଇ ଭତ୍ତା ଟଙ୍କା ଚଳୁ, ହେଲେ ବିଧବା ପାଉନି ଭତ୍ତା। ବର୍ଷ ବର୍ଷ ଧରି ଚାଲିଛି ଦୁର୍ନୀତି, ସଧବାକୁ ବିଧବା ସଜାଇ ବର୍ଷ ବର୍ଷ ଧରି ଲୁଟୁଛନ୍ତି ଭତ୍ତା ଟଙ୍କା। ମାସେ କି ଦୁଇ ମାସ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଦୁର୍ନୀତି। ଏଭଳି କିଛି ସାଂଘାତିକ ଘଟଣା ସାମ୍ନାକୁ ଆଣିଛି ସୂଚନା ଅଧିକାର ତଥ୍ୟ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଢୁଡୁପାଲି ପଞ୍ଚାୟତ ଲାଡମ୍ପାଲି ଗାଁର ସୁମନ୍ତ ବଞ୍ଚୁର। ସୁମନ୍ତ ବଞ୍ଚିଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ନାଁରେ ଉଠୁଥିଲା ବିଧବା ଭତ୍ତା, ହେଲେ ମରିଯିବା ପରେ ତାଙ୍କ ସ୍ତ୍ରୀଙ୍କୁ ମିଳୁନି ଭତ୍ତା। ବାରମ୍ବାର ଏନେଇ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଫଳଶୂନ। ଏତେ ଭତ୍ତା ନି ମିଲବାର ଆଜ୍ଞା, ଆପ୍ଲାଏ କରାହେଇଛି ଯେ ମିଲବାନି କିଛି ନି, ଖରାପ ହେଲେ ନ ଯେ ଦେଢ଼ ବରଷ ହେଉଛେ, ଆମେ କେନ୍ତା କିରି ଚଲ୍ମୁ, ଆମର ଛୁଆ ଗୁଟେ ଅଛେ, କାମ ଗୁତା କରିକିରି ଚଲୁଛୁ, ଘର ଟିକେ ହେତା ଆଉ ଭତ୍ତା ଟିକେ କରିଦେତେ ହେଲେ ରହେତୁ ଆଉ। ଆଜ୍ଞା ଆମେ ତ କୁଦି କୁଦି କରି ସରପଞ୍ଚ ନିକେ କୁଦୁଛୁ, ପଞ୍ଚାୟତ ନିକେ ଯାଉଛୁ, ଆଉ କେବେ ପଇସାରେ କରିଦିଅ ଭତ୍ତା ପଇସା ମୋର ଛୁଆ ଲାଗି ବିଲ ବିଲ କହୁଛେ ଯେ କେହି ଶୁଣବା ଆନି କିଛି ବୋଲି କାଁ କର୍ମୁ ଆଉ। ଘରେ ପିଲା ଲୋକ ନିନ, ଯେନ୍ ପିଲା ଗୁଟେ ଅଛେ ଯେ ମୋର ସେ ଶୁଣବା ନିକେ କିଛି ନି। ୱାର୍ଡ ମେମ୍ବର ସୂଚନା ଅଧିକାର ମାଧ୍ୟମରେ ଘଟଣା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ, ଆଉ ତାପରେ ସାମ୍ନାକୁ ଆସିଥିଲା ସାଂଘାତିକ ତଥ୍ୟ। 2016 ମସିହା ଏପ୍ରିଲ ମାସ ଠାରୁ ପ୍ରତ୍ୟେକ ମାସରେ ସୁମନ୍ତ ବଞ୍ଚୁରଙ୍କ ସ୍ତ୍ରୀ ବଜୟା ବଞ୍ଚୁରଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ଘଟଣା ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ ଜାଣିନାହାନ୍ତି, ଆଉ ଯିଏ ଏସବୁ କରିଛି ତା ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେଟା ଯେତେବେଳେ ପଞ୍ଚାୟତ ନେ ମୁଇଁ ଫାଇଟ୍ କଲି, ୟୁଙ୍କୁ କହିଲି, ବୋଲେ ସେଟା କଟିଗଲା ବୋଲି କହିଲେ, ତାପରେ ପଇସା କିନ୍ତୁ ଆର୍ଟି କପି ଥି ଡ୍ର ହେଇକିରି ଉଠୁଛି। ତାପରେ ବିଡ଼ିଓ ସାର୍ଙ୍କୁ ଆଉ ଜିଲ୍ଲାପାଳଙ୍କୁ ଫେର୍ ରିପୋର୍ଟ କଲି, ଆର୍ ସେ କଥା ମୋର କଥା ଶୁଣିଲେନି, ଧ୍ୟାନ ନେଇ ଦେଲେ ବୋଲି ଫେର୍ ନ ମାନେ 20 ତାରିଖ ଦିନ ଲେଖିକି ଦେଇଛେ ଯେ ତାର ବିଚାର କରାଯାଉ, ଇନକ୍ୱାରି କରାଯାଉ, ଆଉ ତାକୁ ଭତ୍ତା ଦିଆଯାଉ ବୋଲି ଯେତେବେଳେ କହିଲି ସେଟା ଶୁଣବାରନି। ଯେତେବେଳେ ହେଲା ସେତେବେଳେ ମୁଇଁ ତ ଜାଣିନଥିଲି, ଯେତେବେଳେ ଆମର ଇଆଡ଼େ ଭତ୍ତା ଇଏ ଦେଲା ସେତେବେଳେ ମୁଇଁ ଜାଣିଲି ସେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇବାର ଯୋଗ୍ୟ ଥିଲା। ମନେକର ସେ ଭୁଲ ହେଇଛେ, ହେଲେ ଯିଏ ବି କରିଛେ ତାର ବାବଦରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବା ତାହାକେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ସଧବାକୁ କିଭଳି ବିଧବା କରାଗଲା, ଆଉ ତା ନାଁରେ କିଭଳି ବର୍ଷ ବର୍ଷ ଧରି ଉଠିଲା ଟଙ୍କା, କିଏ ଏହି ଟଙ୍କା ନେଉଥିଲା, ଖାଲି ପଞ୍ଚାୟତ ଅଧିକାରୀମାନେ ଦୁର୍ନୀତିରେ ଲିପ୍ତ ନା ମୂଳଠୁ ଚୂଳ ସବୁ ଜଡ଼ିତ। ତେବେ ଏ କ'ଣ ରାଜ୍ୟର ଗୋଟିଏ ଘଟଣା ନା ଆଉ ଅନେକ ମଧ୍ୟ ଏଭଳି ଘୋଟାଲାର ଶିକାର ହେଉଛନ୍ତି। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।